ଦର୍ଶକ ବନ୍ଧୁ, ନମସ୍କାର। ଆମ ଦିବ୍ୟ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ଖବର ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 739ରେ ପହଞ୍ଚିଛି। ବଲାଙ୍ଗୀର ଜିଲ୍ଲାରେ କାଲି ପୁଣି ଦୁଇ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଜିଲ୍ଲାରେ ଦୁଇ ଜଣ ଚିହ୍ନଟ ହୋଇଥିବା ବେଳେ ଏଥର କେବଳ ସହରରୁ ଚିହ୍ନଟ ହୋଇଛନ୍ତି। ଦୁଇ ଆକ୍ରାନ୍ତ ବାଲିଆପାଳ ଅଞ୍ଚଳର। ସେମାନେ ସୁରାଟରୁ ଫେରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଏଥିସହିତ ବଲାଙ୍ଗୀର ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ଚାରିରେ ପହଞ୍ଚିଛି। ରାଜ୍ୟରେ 196 ଜଣ ସୁସ୍ଥ ହୋଇଥିବା ବେଳେ 570 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଓ ପୂର୍ବରୁ ତିନି ଜଣ ଜୀବନ ହରାଇଛନ୍ତି। ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା 85,940ରେ ପହଞ୍ଚିଛି ଏବଂ ସୁସ୍ଥ ସଂଖ୍ୟା 30,153ରେ ପହଞ୍ଚିଛି ଏବଂ ଭାରତରେ ମୃତ ସଂଖ୍ୟା 27,752ରେ ପହଞ୍ଚିଛି। ଗତକାଲି ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା 3970 ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 2237 ଏବଂ ମୃତ ସଂଖ୍ୟା 103ରେ ପହଞ୍ଚିଛି। ପାଣିପାଗ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ବାତ୍ୟା ରୂପ ନେଇଛି। ଏହାର ନାମ ଆମ୍ଫାନ ରଖାଯାଇଛି। ଏହାର ପ୍ରଭାବରେ 18 ତାରିଖରୁ ବର୍ଷା ଆରମ୍ଭ ହେବ। ଏହି ବାତ୍ୟା 19 ତାରିଖ ରାତି କିମ୍ବା 20 ତାରିଖରେ ଲ୍ୟାଣ୍ଡଫଲ୍ କରିବ ପଶ୍ଚିମବଙ୍ଗ ଉପକୂଳରେ ବୋଲି ପୂର୍ବାନୁମାନ କରାଯାଇଛି। ଏହି ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବା ଘଟଣାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏହା ପ୍ରଭାବରେ ଗଞ୍ଜାମ ଉପକୂଳରୁ କେନ୍ଦ୍ରାପଡ଼ା ଯାଏ ବର୍ଷା ହେବ। 20 ତାରିଖରେ ଓଡ଼ିଶାରେ ପବନ ବେଗ 60ରୁ 75 କିଲୋମିଟର ରହିବ।